ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଗୋଟେ ନୂଆ ପ୍ରକାର ଶାଗ ବନେଇବା। ଏ ଶାଗକୁ ଆମ ଭାଷାରେ କୁହନ୍ତି ଝଟ ଶାଗ। ଆପଣ ଏଇ ଶାଗକୁ କ'ଣ କୁହନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଇ ଶାଗକୁ ବହୁତ ଛୋଟ ଛୋଟ ଚୁନ ଚୁନ କରି କାଟିବାକୁ ପଡ଼ିଥାଏ। ପ୍ରଥମେ ଗୋଟେ ଫେଜ୍ରେ କଟାଯାଏ, ତାପରେ ସେକେଣ୍ଡ ଥର ଆଉ ଗୋଟେ ଫେଜ୍ରେ ଆହୁରି ଚୁନ ଚୁନ କରିକି କଟାଯାଏ, ନହେଲେ ଶାଗ ଭଲ ଲାଗିବନି। ଏ ଶାଗ ତ ମୁଁ ନିଜେ କାଟିପାରେନି, ମା' ଛଡ଼ା ଇଏ କାଟିପାରନ୍ତିନି, ଆମେ କେହି କାଟିପାରେନି। ତାପରେ ଜହ୍ନିକୁ ମଧ୍ୟ ଛୋଟ ଛୋଟ କରି କାଟିଦେବେ। ତାପରେ କଡ଼େଇରେ ଟିକେ ପାଣି ଗରମ କରି ସେଥିରେ ଟିକେ ଲୁଣ ପକାଇବେ। ତାପରେ ସେ ଜହ୍ନିକୁ କାଟିକି ରଖିଥିଲେ ଯେଉଁ, ତାକୁ ପକାଇବେ। ତାପରେ ଝଟ ଶାଗକୁ ପକାଇବେ। ତାପରେ ତାକୁ ଫୁଟେଇ ଦେବେ। ଯେମିତି ସିଝିଗଲା ପରେ ତାକୁ ଗୋଟେ ଗିନାକୁ କାଢ଼ିଦେବେ। ଗିନାକୁ କାଢ଼ିଦେଲା ପରେ ଏହା ହେଇ ଆସିଲାଣି। ତାପରେ ସୋରିଷ ତେଲ ଗରମ କରିବେ। ସେଥିରେ କଞ୍ଚା ଲଙ୍କା ଆଉ ରସୁଣ ଛେଞ୍ଚାକୁ ପକାଇ ଟିକେ ଭାଜିବେ। ଗୋଲ୍ଡେନ୍ କଲର୍ ହେଇଗଲା ପରେ ସେଥିରେ ଶାଗକୁ ପକାଇ ଛୁଙ୍କ ମାରିଦେବେ। ରେଡ଼ି ହେଇଗଲା ଆମର ଝଟ ଶାଗ।